ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପୁରୁଷ ହୁଅନ୍ତୁ ବା ନାରୀ, କେଉଁ କର୍ମ କଲେ ଆପଣ କେଉଁ ଜନ୍ମ ପାଇବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସନ୍ନ୍ୟାସୀ ହୋଇ ନାରୀଙ୍କ ପ୍ରତି ଖରାପ ଭାବନା ରଖିଲେ ସେମାନଙ୍କ ପରଜନ୍ମରେ କୃମି କୀଟ ହୋଇ ଜନ୍ମ ହେବାକୁ ପଡ଼ିଥାଏ। ସର୍ବଦା କଳି କରୁଥିବା ଲୋକ କୌଣସି ନା କୌଣସି ଛୋଟିଆ ମୋଟିଆ କଥାକୁ ନେଇ ସର୍ବଦା କଳହପ୍ରିୟ ଲୋକ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ହୋଇଥାନ୍ତି। ବିନା କାରଣରେ ଭଡ଼ବଡ଼ ହେଉଥାନ୍ତି, ଅର୍ଥାତ୍ କିଛି ବି ଆବଶ୍ୟକତା ନଥାଇ ବହୁତ ହିଁ ବଡ଼ ବଡ଼ କଥା କହିଥାନ୍ତି। ସେମାନେ ପରଜନ୍ମରେ କାଉ ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅତ୍ୟଧିକ ଲୋଭୀ ହୋଇଥାନ୍ତି, ଅତ୍ୟନ୍ତ ଲୋଭୀ ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ପରନାରୀ ପରଧନ ଏବଂ ଅପହରଣକାରୀ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାନ୍ତି। ଅଖାଦ୍ୟ ଭକ୍ଷଣକାରୀ ପରଜନ୍ମରେ ଘୁଷିରି ହୋଇ ଜନ୍ମ ହୋଇଥାନ୍ତି। ସର୍ବଦା କଥାବାର୍ତ୍ତାରେ ଯୁକ୍ତି କରୁଥିବା, କଳହରେ ମାତୁଥିବା ଏବଂ ହିଂସୁକ ବ୍ୟକ୍ତିମାନେ ପରଜନ୍ମରେ କୁକୁର ଜୋନି ଲାଭ କରିଥାନ୍ତି। ଯିଏ ଖୁବ୍ ଜିଦ୍ଖୋର ସର୍ବଦା ମାଲି ମକଦ୍ଦମାରେ ମାତିଥାନ୍ତି, କଥା କଥାରେ ମକଦ୍ଦମାର ଭୟ ଦେଖାଉଥାନ୍ତି, ସେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ହୋଇଥାନ୍ତି। ବିନା ଦୋଷରେ ଯିଏ ଅନ୍ୟକୁ ଦଣ୍ଡ ଦେଇଥାଏ ସର୍ବଦା ଫଁ ଫଁ ହୋଇଥାଏ, ସଦାସର୍ବଦା ଦୁର୍ବଳ ବ୍ୟକ୍ତିମାନଙ୍କୁ ଡରାଉଥାଏ ବା ଧମକାଉଥାଏ, ସେ ପରଜନ୍ମରେ ସାପ ହୋଇ ଜନ୍ମ ହୋଇଥାନ୍ତି। ଯିଏ ଗୁରୁଜନ ଏବଂ ପିତାମାତାଙ୍କୁ କୁଭାଷା କହିଥାଏ ଏବଂ ସଠିକ୍ ସାଧୁସନ୍ଥମାନଙ୍କୁ କୁଭାଷା କହିଥାନ୍ତି, ସେମାନଙ୍କ ପ୍ରତି କୁଶବ୍ଦ ପ୍ରୟୋଗ କରିଥାନ୍ତି, ସେ ପରଜନ୍ମରେ ମୁକ ହୋଇ ଜନ୍ମ ହୋଇଥାନ୍ତି। ସ୍ୱ ଜାତିକୁ ଦେଖି ସହିପାରୁନଥିବା ଲୋକେ, ଅର୍ଥାତ୍ ନିଜ ଜାତିର ବ୍ୟକ୍ତିଙ୍କୁ କିମ୍ବା ନିଜ କର୍ମରେ ଥିବା ବ୍ୟକ୍ତିଙ୍କୁ ଦେଖି ସହିପାରୁନଥିବା ଲୋକ ପରଜନ୍ମରେ ଗୋରୁ ହୋଇ ଜନ୍ମ ହୋଇଥାନ୍ତି। ପରନାରୀ ପରଝିଅ ଏବଂ ବୋହୂଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖିଥାନ୍ତି ସେମାନେ ନର୍କଭୋଗ କରିଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।